12 ବର୍ଷ, ଦୀର୍ଘ 12 ବର୍ଷ ବିତିଗଲା, ହେଲେ ମଧ୍ୟ କାମ ଶେଷ ହେଲାନି। ଶୁଣ ବିଶୁ, ଆଗାମୀ 7 ଦିନ ଭିତରେ ଯଦି ଦଧି ନଉତି ନ ବସେ, ତାହେଲେ ସବୁ କାରିଗରଙ୍କ ମୁଣ୍ଡ କାଟ ହବ। ବିଶୁ, ମହାରାଜଙ୍କୁ ଏତେ ହାଇପର ମୁଁ କେବେ ବି ଦେଖିନି। ଆଜ୍ଞା, କଣ କରିବି କିଛି ଜାଣିପାରୁନି। କେମିତି ଦଧି ନଉତି ବସିବ? ଆରେ, ଏତେ ରାତିରେ କିଏ ଆସିଲା ପୁଣି? ରହ, ମୁଁ ଦେଖେ। ଆଜ୍ଞା ନମସ୍କାର। ଏଟା ବିଶୁ ମହାରଣାଙ୍କ ଘର ତ? ହଁ ବାବା, ହେଲେ ଆପଣ କିଏ? ମୁଁ ଚିହ୍ନି ପାରିଲି ନାହିଁ। ଓହୋ, ପଚାରି ପଚାରି ବହୁତ କଷ୍ଟରେ ତମ ଘରଟା ପାଇଲି। ହଉ, କଣ କହିବ କୁହ। ହଁ କହିବି, ହେଲେ କଥାଟା ଯେମିତି କାନକୁ ଦିକାନ ନ ହୁଏ, ନହେଲେ ମୋର ମୁଣ୍ଡ କଟିବ। ଚନ୍ଦ୍ରଭାଗଠି ମହାରାଜ ମନ୍ଦିର ତୋଳୁଛନ୍ତି। 12 ବର୍ଷ ହେଲା ବାର୍ଷ ବଢେଇ ଦିନ ନାହିଁ ରାତି ନାହିଁ କାମ କରୁଛନ୍ତି, ହେଲେ ମନ୍ଦିରର ଦଧି ନଉତି ବସି ପାରୁନି। ବିଶୁ ମହାରଣା ଭଳି କାରିଗର ବି ହାର ମାନିଗଲାଣି। କଣ କହିଲ ମଉସା? ବାପା ହାରିଗଲେ? ଆଉ କଣ ରେ ପୁଅ, ମନ୍ଦିରର ଚୁଳି ମାରି ହଉନି। ବୋଧେ ମୂଳ ଦୁଆରେ କୋଉଠି କଣ ଦୋଷ ରହିଯାଇଥିବ। ଆରେ ବାଃ, ଏଠିକି ବକଟେ ପିଲା, ତୋର ଏତେ ଅନୁମାନ। ତୋ ନା କଣ? ଧର୍ମପଦ। ସମସ୍ତେ ଧର୍ମା ଡାକନ୍ତି। ହଉ ବାବା ଧର୍ମ, କାହାରି ଆଗରେ ଏ କଥା କହିବୁନି, ନହେଲେ 1200 ବଢେଇଙ୍କ ସହ ମୋର ବି ମୁଣ୍ଡ କଟିବ। କଣ କହିଲ ବାବା? 1200 ବଢେଇଙ୍କ ମୁଣ୍ଡ କଟିବ? ସେଇଆ କହିବାକୁ ମୁଁ ଆସିଥିଲି। ତମ କୂଳରେ ଆଉ କେହି ଭଲ କାରିଗର ଥିଲେ ତାକୁ ଚନ୍ଦ୍ରଭାଗାକୁ ପଠେଇବ। ରାଜା ଯୋଉ ଦିନକୁ କଣ୍ଟ ଦେଇଛନ୍ତି, ଚୂଳ ନ ବସିଲେ ସମସ୍ତଙ୍କ ମୁଣ୍ଡ କଟିବ। ହେ ପ୍ରଭୁ! ମୁଁ କଣ କରିବି, କାହାକୁ କହିବି, କିଛି ଜାଣିପାରୁନି। ତାଙ୍କ ପରେ ଆଉ କିଏ ଯେ ଅଛି ମୁଣ୍ଡି ମାରିବ? କାଇଁ, ମୁଁ ଅଛି। ମୁଁ ବିଶୁ ମହାରଣାର ପୁଅ। କାରିଗରୀ ବିଦ୍ୟା ମୋ ରକ୍ତରେ ବହୁଛି। ମୁଁ ମାରିବି ମୁଣ୍ଡି। କଣ କହୁଛୁ ରେ ଧନ? ମୋ ଆଖି ଆଗରୁ ତୋତେ କୁଆଡେ ଯିବାକୁ ଦେବିନି। ନାଇଁ ବୋଉ, ମୁଁ ନଗଲେ ବାପା ଫେରିବେନି। ମୁଁ ବାପାଙ୍କୁ ଫେରାଇ ଆଣିବି। କାଲି ସକାଳେ ମୁଁ ଚନ୍ଦ୍ରଭାଗା ଯିବି। ଆଚ୍ଛା ବୋଉ, ବାପା ତ ମତେ ଦେଖି ନାହାନ୍ତି। କେମିତି ଚିହ୍ନିବେ? ସେ ନିଶ୍ଚୟ ତୋତେ ଚିହ୍ନିବେ। ହଉ ବାପା, ଦେଖିକି ଯିବୁ। ଆମ ବାଡି ବରକୋଳି ଆଉ ଏ ମୁଦିକୁ ଦେଖିଲେ ତୋ ବାପା ତୋତେ ଠିକ ଚିହ୍ନିବେ। ହଉ ବୋଉ, ମୁଁ ଆସୁଛି।